ନା ଟ୍ରାଫିକ୍ ପୋଲିସ୍କୁ ଡରିକି କିମ୍ବା ପରିବହନ ଡିପାର୍ଟମେଣ୍ଟକୁ ଡରିକି ହେଲମେଟ୍ ପିନ୍ଧା। ଫୋର୍ ହ୍ୱିଲର୍ରେ ଆମେ ଯାଉଛେ, କାର୍ରେ ଯାଉଛେ, ନିହାତି ଭାବରେ ସିଟ୍ ବେଲ୍ଟ ଆମେ ୟୁଜ୍ କରିବା କଥା, ସିଟ୍ ବେଲ୍ଟ ବାନ୍ଧିବା କଥା। ତାଦ୍ୱାରା ନିଜର ସୁରକ୍ଷା ହେଉଛି, ତା ସାଙ୍ଗେ ସାଙ୍ଗେ ଆମେ ଫାଇନ୍ ଦେବାରୁ ବଞ୍ଚୁଛୁ। ଆମର କଷ୍ଟ କରିଛି ଧନ, କାହିଁକି ଆମେ କାମ ଦେଉ? ଆମେ ଯଦି ହେଲମେଟ୍ ପିନ୍ଧୁଛେ କି ସିଟ୍ ବେଲ୍ଟ ବାନ୍ଧୁଛେ, ନିଜ ସୁରକ୍ଷା ସାଙ୍ଗରେ ଆମର କଷ୍ଟ ପରିଚିତ ଧନର ତାର ବି ସୁରକ୍ଷା ଅଛି, ତାର ବି ସଞ୍ଚୟ ଅଛି। ଆମେ ଯଦି କିଛି ଭୁଲ କରୁଛେ, ରଙ୍ଗ ସାଇଡ଼ରେ ଯାଉଛେ, ନିଜେ ତ ଭୁଲ କରୁଛେ, ଅନ୍ୟକୁ ବି ଅସୁବିଧାରେ ପକାଉଛେ। ସର୍ଟକଟ୍ ମାରିବା ଚକ୍କର